ନମସ୍ତେ। ଆମେ ଆଲୋଚନା କରୁଥିଲେ ଅଚ୍ୟୁତାନନ୍ଦ ଦାସଙ୍କର ହରିବଂଶର ବିଭିନ୍ନ ଖଣ୍ଡରେ ଥିବା ଆଖ୍ୟାନ ଓ ଉପାଖ୍ୟାନ ପ୍ରସଙ୍ଗରେ। ଷଷ୍ଠ ଖଣ୍ଡ ପର୍ଯ୍ୟନ୍ତ ଆଲୋଚନା ହେଇଥିଲା। ଆଜି ସପ୍ତମ ଖଣ୍ଡରେ ସ୍ଥାନିତ ବିଭିନ୍ନ ଆଖ୍ୟାନ ବାବଦରେ ଆଲୋଚନା କରିବା। ସପ୍ତମ ଖଣ୍ଡ ଆରମ୍ଭ ହେଇଛି ଦଶ ଅବତାର ସ୍ତୁତିରୁ। ତାପରେ ଦେବସଭାରେ ଯଦୁବଂଶ ବିନାଶର ପରାମର୍ଶ, ବ୍ରହ୍ମାଙ୍କ ଦ୍ୱାରା ବତ୍ସାହରଣ, ଷୋଳସହସ୍ର ଗୋପନାରୀଙ୍କର ପୂର୍ବଜନ୍ମ ବିବରଣ, ରାଧିକାଙ୍କର ଜନ୍ମ ବୃତ୍ତାନ୍ତ, ନାରଦଙ୍କର ଦେବକୀ ବସୁଦେବଙ୍କୁ ଆଶ୍ୱାସନା ଓ ଗୋପପୁର ଭ୍ରମଣ, ନନ୍ଦ ଯଶୋଦା ବସୁଦେବ ଏବଂ ଦେବକୀଙ୍କର ପୂର୍ବଜନ୍ମ ବିବରଣ, କୃଷ୍ଣଙ୍କର ଗୋପିକାଙ୍କୁ ରହସ୍ୟ ଦ୍ୱାରକାରେ ସ୍ଥାପନ ଓ ଅଷ୍ଟପାଟବଂଶୀଙ୍କୁ ମାୟା ପ୍ରଦର୍ଶନ, ବଳରାମ ଉଗ୍ରସେନ ଆଦି ଯାଦବମାନଙ୍କର ନନ୍ଦଙ୍କୁ ଶଙ୍ଖଳିବା ପାଇଁ ରହସ୍ୟ, ଦ୍ୱାରକାକୁ ଗମନ, କୃଷ୍ଣଙ୍କର ଅର୍ଜୁନଙ୍କୁ ଦ୍ୱାରକା ଆନୟନ, ସୁଭଦ୍ରା ପରିଣୟ, କୃଷ୍ଣ ପୁତ୍ରମାନଙ୍କୁ ଦୁର୍ବାସା ଋଷିଙ୍କର ଅଭିଶାପ ଓ ଦ୍ୱାରକା ଭୁବନରେ ଉତ୍ପାତ ଦର୍ଶନ, କୃଷ୍ଣଙ୍କ ଆଦେଶରେ ଅକ୍ରୂର ଓ ଉଦ୍ଧବଙ୍କର ବଦରିକାଶ୍ରମ ଯାତ୍ରା ଏବଂ ଦ୍ୱାରକାପୁରରେ କକୁଆ ଭୟ, ଯଦୁବଂଶ ଧ୍ୱଂସ ଓ କୃଷ୍ଣଙ୍କର ଦେହତ୍ୟାଗ, ସମୁଦ୍ର ଜଳରେ ଦ୍ୱାରକା ନିମଗ୍ନ ଓ ପ୍ରଭାସ ତୀର୍ଥରେ ଅଷ୍ଟପାଟବଂଶୀଙ୍କର ଦେହତ୍ୟାଗ, ନୀଳାଚଳରେ ଶବରର ବିଷ୍ଣୁ ପ୍ରତିମା ପୂଜା ଓ ଦାରୁବ୍ରହ୍ମ ରୂପେ ଜଗନ୍ନାଥଙ୍କର ଅବସ୍ଥିତି। ତେବେ ଇଏ ହେଉଛି ସମୁଦାୟ ହରିବଂଶର ସପ୍ତମ ଖଣ୍ଡ ଭିତରେ ସ୍ଥାନିତ ହେଇଥିବା ଯେତେ ସବୁ ଆଖ୍ୟାନ ଓ ଉପାଖ୍ୟାନର ସଂକ୍ଷିପ୍ତ ତାଲିକା। ପ୍ରଥମରୁ କୁହାହେଇଥିଲା ଯେ ହରିବଂଶ ଗ୍ରନ୍ଥର ଆରମ୍ଭ ହେଇଛି ଗଣପତିଙ୍କର ବନ୍ଦନାରୁ, ଯଦିଓ ଏ ବର୍ଣ୍ଣନା ବନ୍ଦନା ମଧ୍ୟ ଅତ୍ୟନ୍ତ ଦୀର୍ଘ। ତେବେ ହରିବଂଶ ଗ୍ରନ୍ଥ ରଚନା କରିବା ନିମନ୍ତେ କବି ଗଣପତିଙ୍କର କରୁଣା ପ୍ରାର୍ଥୀ ହେଇଛନ୍ତି। ସେ ଗଣପତିଙ୍କର ବନ୍ଦନା କରି କହୁଛନ୍ତି, ହରିବଂଶ ପୁରାଣମ କହିବାକୁ ଇଚ୍ଛା, ଆହେ ଗଣନାଥ ଦିଅ ପ୍ରସନ୍ନ ଏ ଦୀକ୍ଷା, ତେବେ ମୋର ବାଞ୍ଛା ପ୍ରଭୁ ହୋଇଯିବ ସିଦ୍ଧି, ମୋହର କଣ୍ଠେ ବସିଣ କହିଦିଅ ବୁଦ୍ଧି, ତୁମ୍ଭରି ପ୍ରସନ୍ନେ ନାଥ କହି ଦିବ୍ୟବାଣୀ, ମହାପାତକ ବିନାଶ ହେବ ତାହା ଶୁଣି, ତୁମ୍ଭ ସ୍ୱାମୀ ଜାଣ ମୋର ଗତ ଜନ୍ମ କଥା, ମାନବ ଜନ୍ମ ଲଭି ମୁଁ ପାଇଲି ଅବସ୍ଥା, ବିଷୟା ଦ୍ୱନ୍ଦ୍ୱେ ପଡ଼ି ମୁଁ ପାଇଲଇଁ ଦୁଃଖ, ସାପରୁ ତାରଣ ମତେ କର ଗଜ ମୁଖ, ହରିବଂଶ ଲେଖିବି ମୁଁ ପୂର୍ବେ যাব ଖାଣି, ସାନୁଗ୍ରହେ ଆଜ୍ଞା ମତେ ଦେବା ପାଶ ପାଣି। ଗଣନାଥଙ୍କର ବନ୍ଦନା କରିବା ପରେ କବି ଶାରଦାଙ୍କର କରୁଣା ଭିକ୍ଷା କରିଛନ୍ତି। ଏଥିରେ ସେ ନିଜର ସ୍ୱଳ୍ପ ଜ୍ଞାନର ସୂଚନା ଦେଇ ସମ୍ପୂର୍ଣ୍ଣ ଭାବରେ ଶାରଳାଙ୍କର କୃପା ଉପରେ ନିର୍ଭର କରିଛନ୍ତି। ଓଡ଼ିଆ ସାହିତ୍ୟରେ କବି ସାରଳା ଦାସ ଯେପରି ମହାଭାରତ ରଚନା କରିବାକୁ ଯାଇ ନିଜର ସ୍ୱଳ୍ପ ଜ୍ଞାନର ନମ୍ରତାର ସୂଚନା ଦେଇଛନ୍ତି, ଶାରଳାଙ୍କର କୃପା ଉପରେ ନିର୍ଭର କରିଥିବା କଥା ବର୍ଣ୍ଣନା ମଧ୍ୟ କରିଛନ୍ତି। ଅଚ୍ୟୁତାନନ୍ଦ ଦାସ ମଧ୍ୟ ଏଠାରେ ସେହିପରି ନିର୍ଭରଶୀଳତାର ପ୍ରଦର୍ଶନ କରିଛନ୍ତି। ପୁରାଣ ଶାସ୍ତ୍ର ରଚନା କରିବାର ପରମ୍ପରାରେ ଏ ପ୍ରକାର ନିର୍ଭରଶୀଳତା ଭାରତୀୟ ସାହିତ୍ୟ ଜଗତରେ ଅନୁପଲଭ୍ୟ ନୁହେଁ ବୋଲି ଆଲୋଚକମାନେ କହନ୍ତି। ତେବେ କବି ଶାରଦାଙ୍କର କୃପାଭିକ୍ଷା କରି ପୁଣି ଆଗରେ ଲେଖିଛନ୍ତି, ଅନେକ ବୟସ ଗଲା ଚଞ୍ଚଳ ମୋ ମତି, କିଛି ନ ଜାଣିଲି ପାଠ ଷାଠ ବିଦ୍ୟା ରୀତି, ନ ପଢ଼ିଲି କାବ୍ୟଶାସ୍ତ୍ର ନ ଜାଣେ ପୁରାଣ, ଜନ୍ମାନ୍ତର ବିଦ୍ୟା ମାତ୍ର ହୋଇଲା ସ୍ମରଣ, ସୁଜନ ଗୋଷ୍ଠୀରେ ସଙ୍ଗ ନାହିଁ ମୋର ଜାଣ, ମାନବ ଜନିରେ ପୁଣି ଲଭିଛି ଜନମ, ଦେବନନ୍ଦିନୀ ଶାରଦା ଦେବୀ ମହାମାୟା, ସେହି ଯେବେ ମତେ କିଛି କରିବେ ସୁଦୟା, ବିଷ୍ଣୁଦେବ ପ୍ରଭୁଙ୍କର ଅଟୁ ତୁଗ ଜାୟା, ଧବଳ ଅଙ୍ଗୀ ଜନନୀ ସର୍ବଦା ନିର୍ମାୟା, ମୋହର ମାଗୁଣି ମାଗ ଏତିକି ତ ପାଏ, ସୁପ୍ରସନ୍ନେ ବର ମତେ ଦିଅ ମହାମାଏ, ମୋର କଣ୍ଠେ ବସିଣ ପଦ ଦିଅ କହି, ଭାଷା ପ୍ରବନ୍ଧେ ରଚିବି ହରିବଂଶ ମୁହିଁ। ହରିବଂଶର ପ୍ରଥମ ଖଣ୍ଡରେ କବି ଏହା ଉଲ୍ଲେଖ କରିଛନ୍ତି। ତେବେ କେବଳ ଏତିକି ନୁହେଁ, କବି ଗ୍ରନ୍ଥର କଳେବର ମଧ୍ୟରେ ବହୁ ସ୍ଥାନରେ ଏହି ଶାରଦାଙ୍କର ବନ୍ଦନା ପ୍ରସଙ୍ଗୋଚିତ ଭାବରେ କରିଛନ୍ତି ଏବଂ ଏହି ବନ୍ଦନାରେ କବି ହରିନାମ ଶ୍ରବଣର ମାହାତ୍ମ୍ୟ ମଧ୍ୟ ଶତମୁଖରେ ବର୍ଣ୍ଣନା କରିଛନ୍ତି। ତେଣୁ ହରିବଂଶ ଶ୍ରବଣ ଲାଗି ଯେ ମାନବ ସମାଜକୁ ଆହ୍ୱାନ ଦେଇକି ଲେଖିଛନ୍ତି, "ହରିବଂଶ ଶ୍ରୋତା ଯମ ଅର୍ଗଳି ଭାଙ୍ଗଇ, ଯେ ପାପ ହୃଦରେ ଥାଇ ସକଳ ଖଣ୍ଡଇ। ହରିବଂଶ ଶୁଣ ନରେ ଖଣ୍ଡିବ ଯେ ମୃତ୍ୟୁ, ହରିବଂଶ ଶୁଣ ନରେ ମନେ କରି ହେତୁ।" ସେଇ କ୍ରମରେ "ଧର୍ମ ଅର୍ଥ କାମ ମୋକ୍ଷ ଚଉବର୍ଗଧାରୀ, ହରି କଥା ଶୁଣ ଭବୁ ଯିବୁ ଯେ ଉଦ୍ଧରି। ହରିବଂଶ ଶୁଣ ଦିଶି ଯିବ ସବୁ ବୁଦ୍ଧି, ହରିବଂଶ ଶୁଣ ନରେ ବାଞ୍ଛା ହେବ ସିଦ୍ଧି। ରାଜଭୟ ଅଗ୍ନି ଭୟ ଆଦି ସର୍ବ ଭୟ, ହରିବଂଶ ଶୁଣି ନରେ କର ସବୁ କ୍ଷୟ। ଶତକୋଟି ବାର ମଣି କର୍ଣ୍ଣିକାକୁ ଗଲେ, ସମାନ ନ ହେବ ହରି ବଂଶ ଶ୍ରୋତା ତୁଲେ। ବ୍ରହ୍ମାଣ୍ଡରେ ବୁଲି ଯେତେ ବ୍ରତ ତୀର୍ଥ କରି, କେହି ହରି ନାମ ଶ୍ରୋତା ସଙ୍ଗେ ନହେ ସରି। ଏହା ବିଚାରିଣ କରେ ହରିବଂଶ ପୁଣ, ଧନ୍ୟପୁତ୍ର ଗଢ଼ିବେ ଯେ ଧନପୁତ୍ର ବଢ଼ିବେ ଯେ ଲଭିବ କାରଣ। ହରିନାମ ବେନି ବର୍ଣ୍ଣ ବେଦାନ୍ତ ଅଟଇ, ସଂସାର ମାୟାବନ୍ଧନ ଶୁଣନ୍ତେ ତୁଟଇ।" ତେଣୁ ବୈଷ୍ଣବୀୟମାନଙ୍କ ମତରେ କଳିଯୁଗରେ ଭଗବାନଙ୍କର ନାମ କୀର୍ତ୍ତନ ଓ ଶ୍ରବଣ ହେଉଛି ସବୁଠାରୁ ପୁଣ୍ୟ କର୍ମ। ଅନ୍ୟ ଯୁଗରେ ଯଜ୍ଞାଦି କର୍ମ କରି ପୁଣ୍ୟ ଅର୍ଜନ କରିବା ଥିଲା ମଣିଷର ପରମ ଲକ୍ଷ୍ୟ। ମାତ୍ର କଳି ଯୁଗରେ ଯଜ୍ଞାଦି ପରିବର୍ତ୍ତେ ବୈଷ୍ଣବମାନଙ୍କର ମତରେ ନାମ ଯଜ୍ଞ ହିଁ ମନୁଷ୍ୟର ପରମ କର୍ତ୍ତବ୍ୟ। ତେଣୁ ବୈଷ୍ଣବ କବିମାନେ ସେମାନଙ୍କର କାବ୍ୟ କବିତା ରଚନା କରିବା ସମୟରେ ହରିନାମର ମାହାତ୍ମ୍ୟ ଉପରେ ବିଶେଷ ପ୍ରାଧାନ୍ୟ ଦେଇଥାନ୍ତି। ଓଡ଼ିଆ ସାହିତ୍ୟରେ ମଧ୍ୟ ଏହାର ଭୁରି ଭୁରି ପ୍ରମାଣ ରହିଛି। 18 ଶତାବ୍ଦୀରେ ଯେଉଁ ବୈଷ୍ଣବ କବିମାନେ କାବ୍ୟ ସାହିତ୍ୟ ରଚନା କରିଛନ୍ତି, ସେମାନେ କାବ୍ୟମାନଙ୍କର ପ୍ରସଙ୍ଗ କ୍ରମରେ ହରିନାମର ମାହାତ୍ମ୍ୟ ପ୍ରକାଶ କରିବାରେ ଯଥାସାଧ୍ୟ ଉଦ୍ୟମ କରିଛନ୍ତି। ପଞ୍ଚସଖା ଯୁଗର କବିମାନଙ୍କ ରଚନାରେ ଏହି ହରିନାମର ମାହାତ୍ମ୍ୟ ପ୍ରତ୍ୟେକ କ୍ଷେତ୍ରରେ ସୂଚିତ ହୋଇଥିବାର ଦେଖାଯାଏ। କେବଳ ଯେ ବୈଷ୍ଣବ ଧର୍ମର ପରମ୍ପରାରେ ହରିନାମ କୀର୍ତ୍ତନ ଶ୍ରବଣ ଉପରେ ବିଶେଷ ଗୁରୁତ୍ୱ ଆରୋପିତ ହୋଇଛି ତାହା ନୁହେଁ। ହରିନାମ କୀର୍ତ୍ତନ ଓ ଶ୍ରବଣ ଜଗତର କୌଣସି ଧର୍ମରେ ପ୍ରାଧାନ୍ୟ ଲାଭ କରିଛି। "ଉଚ୍ଚେ ଡାକିବ ହରି ନାମ ଶୁଣିବ ସକଳ ଶ୍ରବଣ।" ଭାଗବତର ଏହି ବାଣୀ ଯେକୌଣସି ଧର୍ମରେ ପାଳିତ ହେବାର ଦେଖାଯାଏ। ମୁସଲମାନ ମାନଙ୍କର ମସଜିଦରେ ଗୋଟିଏ ଅତି ଉଚ୍ଚ ସ୍ଥାନ ପ୍ରାର୍ଥନା ପାଇଁ ଉଦ୍ଦିଷ୍ଟ ହେଇଥାଏ। ଏହି ସ୍ଥାନରେ ଦଣ୍ଡାୟମାନ ହେଇ ଉଚ୍ଚ ସ୍ୱରରେ ପ୍ରାର୍ଥନା କରିବା ବ୍ୟକ୍ତି ହରିନାମ ଉଚ୍ଚାରଣ କରିଥାନ୍ତି। ତାଙ୍କର ସ୍ୱର ବହୁ ଦୂରକୁ ଶୁଭିବା ପାଇଁ ଉଦ୍ଦିଷ୍ଟ ଥାଏ। ଖ୍ରୀଷ୍ଟିଆନ ମାନଙ୍କର ଚର୍ଚ୍ଚରେ ସମବେତ କଣ୍ଠରେ ଉଚ୍ଚ ସ୍ୱରରେ ପ୍ରାର୍ଥନା ସଙ୍ଗୀତ ଗାନ କରାଯାଏ। ଏହାର ଉଦ୍ଦେଶ୍ୟ ଅନ୍ୟମାନଙ୍କର କର୍ଣ୍ଣକୁହରରେ ଭଗବାନଙ୍କ ନାମକୁ ପ୍ରବେଶ କରାଇବା। ତେଣୁ ଜଗତର ଯେକୌଣସି ଧର୍ମରେ ହରିନାମର ପ୍ରାଧାନ୍ୟ ସୂଚିତ। କବି ଅଚ୍ୟୁତାନନ୍ଦ ଦାସ ଯେପରି ଭାବରେ ହରିନାମର ପ୍ରାଧାନ୍ୟ ସୂଚିତ କରିଛନ୍ତି, ତହିଁରୁ ତାଙ୍କର ଭକ୍ତି ପ୍ରାଣତା ସହଜରେ ଉପଲବ୍ଧ ହେଇଥାଏ। ଗୌଡୀୟ ବୈଷ୍ଣବ ମାନଙ୍କର ମତରେ "ଶତଭାର ସୁବର୍ଣ୍ଣ ଗୋକୋଟି କନ୍ୟାଦାନ, ତଥାପି ନା ହଏ କୃଷ୍ଣ ନାମେର ସମାନ।" ଏବଂ ଏହି ଉକ୍ତିଟି ଅଚ୍ୟୁତାନନ୍ଦଙ୍କର ବନ୍ଦନାରେ ପ୍ରତିଧ୍ୱନିତ ହେଇଛି। ଅଚ୍ୟୁତାନନ୍ଦ ଗୌଡୀୟ ବୈଷ୍ଣବ ପରମ୍ପରାର ପଥିକ ହୋଇଥିଲେ ହେଁ ତାଙ୍କର ଲେଖନୀରୁ ଦେବଦେବୀଙ୍କର ବନ୍ଦନା ପ୍ରକାଶ ପାଇଛି। ପ୍ରସଙ୍ଗ କ୍ରମରେ ସେ ଶିବଙ୍କୁ, ଶାରଳାଙ୍କୁ, ଗଣେଶଙ୍କୁ, ଅନ୍ୟ ଦେବାଦେବୀଙ୍କୁ ମଧ୍ୟ ବନ୍ଦନା କରିଛନ୍ତି। ତେଣୁ ସଂକୀର୍ଣ୍ଣତା ପଞ୍ଚସଖା ଯୁଗର କୌଣସି ସନ୍ଥ କବିମାନଙ୍କ ପାଖରେ ଦେଖିବାକୁ ମିଳିବ ନାହିଁ। କବିଙ୍କର ଅନେକ ରଚନା ମଧ୍ୟରେ ତାଙ୍କର ବୈଷ୍ଣବୀୟ ଦୀନତା, ନମ୍ରତା ସୂଚିତ ହେଇଛି। ଆଖଣ୍ଡ ମୁଖ୍ୟତଃ ଭଗବତ ବିଶ୍ୱାସକୁ ପ୍ରତିପାଦନ କରିବା ନିମନ୍ତେ ବୈଷ୍ଣବ କବିମାନେ ସବୁବେଳେ ନିଜର ଦୈନ ପ୍ରକାଶ କରିଥାନ୍ତି। ଆଦିକବି ସାରଳା ଦାସ ଯେପରି ନିଜକୁ ମୂର୍ଖ ଓ ଅପଣ୍ଡିତ କହି ତାଙ୍କ ରଚନାରେ ନିଜର ଅଗାଧ ପାଣ୍ଡିତ୍ୟର ଯଥାର୍ଥ ପରିଚୟ ଦେଇଛନ୍ତି, କବି ଅଚ୍ୟୁତାନନ୍ଦ ଦାସ ସେହିପରି ନିଜକୁ ଅପଣ୍ଡିତ ବୋଲି ପ୍ରକାଶ କରି ସ୍ୱକୀୟ ଗ୍ରନ୍ଥରେ ନିଜର ପାଣ୍ଡିତ୍ୟର ପରିଚୟ ଦେଇଛନ୍ତି। ସେହିପରି ଲେଖିଛନ୍ତି, ଯେପରି ଏଇ ହରିବଂଶରେ, "ନ ପଢ଼ିଲି କାବ୍ୟଗ୍ରନ୍ଥ ପୁରାଣର ବାଟ, କେବଳ ମୋ ପୂର୍ବ ଭାଗ୍ୟେ ହେଲା ଜ୍ଞାନ ଭେଟ। ଚଞ୍ଚଳ ଚିତ୍ତ ମୋହର ବାଳଭାବ ବୁଦ୍ଧି, ପଣ୍ଡିତ ସଙ୍ଗେ ବସିବା ପାଇଁ ନାହିଁ ସିଦ୍ଧି। ଗତ ଜନ୍ମ ବାସନାକୁ କରିଛି ଭରସା, ହରିବଂଶ କରିବାକୁ ବଳିଲା ମନୀଷା। ନୁହଇ ମୁଁ ସାମରଥ ଜାଣିବାକୁ ଏହା, ଦେବ ବେଦବର ନନ୍ଦିନୀ ଯେ ହେଲେ ମତେ ସାହା। ଯେ ଯାହା ପ୍ରସନ୍ନେ ମତେ କହିବେ ତ ସିଦ୍ଧି, ଶାରଦା ଦେବୀ ପ୍ରସନ୍ନେ ସ୍ଫୁରେ ମୋର ବୁଦ୍ଧି। ଜ୍ଞାନୀ ପଣ୍ଡିତଙ୍କୁ ମୋର ବହୁତ ବିନୟ, ତାଙ୍କ ପ୍ରସନ୍ନେ ଉଦିତ ସିନା ପୁଣ୍ୟତୟ।" କବି ଯେତେ ପ୍ରକାରରେ ନିଜର ଦୈନ୍ୟଭାବ ପ୍ରକାଶ କରିଥିଲେ ହେଁ, ତାଙ୍କର ଜ୍ଞାନର ଗଭୀରତା ତାଙ୍କର ରଚନାରେ ଅନେକ ସ୍ଥାନରେ ପ୍ରମାଣିତ ହେଇଛି। ସଂସାରର ଭଲ ମନ୍ଦ, ସମାଜର ରୀତି ନିୟମ, ମନୁଷ୍ୟର ଜୀବନ ବୈଚିତ୍ରମୟ, ଏସବୁ କଥା ପୁଙ୍ଖାନୁପୁଙ୍ଖ ଭାବରେ ତାଙ୍କ ରଚନାରେ ପ୍ରକାଶ ପାଇଛି। ମନୁଷ୍ୟ ସମାଜର ସାଧାରଣ ରୀତିନୀତି ବାବଦରେ ଯଦି କହିବା, ତାଙ୍କର ଜ୍ଞାନ ଥିଲା ଗଭୀର। ଗୋଟାଏ ଜାଗାରେ ସେ କହୁଛନ୍ତି, "ତପୋଧନ ହୋଇ ଯେବେ ପରେ ବଇରାଗୀ, ବଇଦ ହୋଇ ଶରୀରେ ହୁଏ ଯେବେ ରୋଗୀ, ସୋଦର ହୋଇ ଯେବେ ସେ ହୁଏ କୂଳ ଭେଦ, ପିତା ହୋଇଣ ପୁତ୍ରକୁ ଦିଏ ଯେବେ ଖେଦ, କୂଳ ସ୍ତ୍ରୀ ହୋଇ ଯେବେ ଛାଡ଼େ ଜାତି ଲଜ୍ଜା, ପ୍ରଜାପତି ହୋଇ ଯେବେ ନାରୀ କରେ ତେଜ୍ୟା, ଏ ନାରଦ ସଦାଚାରେ ବ୍ରହ୍ମଚର୍ଯ୍ୟ ରୂପ, ଜାଣୁ ଜାଣୁ କେମନ୍ତେ ସେ ଅର୍ଜିଲା ଏ ପାପ।" ପୁଣି ହରିବଂଶର ଆଗକୁ ଯାଇକି ସେ ପ୍ରଥମ ଖଣ୍ଡରେ ସେ ଉଲ୍ଲେଖ କରୁଛନ୍ତି, "ପର ରାଜ୍ୟରେ ଧରାଏ ଯେ ଧବଳ ଛତ୍ର, ମୂଷାକୁ ଭକ୍ଷିଣ ସର୍ପ ଆଶ୍ରା କରେ ଗର୍ତ୍ତ, ଯେବଣ ବୃକ୍ଷ ଉପରେ ଘଟଇ ତମାଳ, ଫଳପୁଷ୍ପ ସହିତରେ ନାଶ ଯାଇ ଡାଳ, ଏକଥା ନ ବିଚାରି ଯେ ଧର୍ମ କରେ ନାଶ, ବନ୍ଧୁତାର ଲକ୍ଷ୍ମୀ ଛାଡ଼ି ଶିରେ କରେ ବାସ। ନୃପତି ହୋଇଣ ଯେବେ ସନ୍ତୋଷ ହୁଅଇ, ବିପ୍ର ଅସନ୍ତୋଷ ହୋଇ ସର୍ବଦା ମାଗଇ, ନାରୀ ବେଶ୍ୟା ହୋଇ ଯେବେ ହେଲା ଲଜ୍ଜାବତୀ, କୂଳ ସ୍ତ୍ରୀ ହୋଇ ଲଜ୍ଜା ଛାଡ଼ି ପରେ ରତି, ଧନବନ୍ତ ହୋଇ ଯେବେ ବିବାଦକୁ ଆସ, ନିଶ୍ଚୟ ଜାଣିବ ଏହି ପାଞ୍ଚ ଯାନ୍ତି ନାଶ।" ହରିବଂଶର ପ୍ରଥମ ଖଣ୍ଡରେ। ସେହିପରି ଆଗକୁ ଯାଇକି ପୁଣି ସେ କହୁଛନ୍ତି, "କ୍ଷତ୍ରି ହୋଇଣ ଯଦ୍ୟପି ସଂଗ୍ରାମେ ଡରିବ, ବ୍ରାହ୍ମଣ ହୋଇଣ ଯେବେ ବେଦ ନ ପଢ଼ିବ, ରୋଗୀ ହୋଇଣ ବୈଦ୍ୟକୁ କରେ ଯେବେ ରୋଷ, ସେବକ ହୋଇ ସ୍ୱାମୀର ଯେବେ ଅବିଶ୍ୱାସ, ବୈଷ୍ଣବ ହୋଇଣ ଯେବେ ହେବ କ୍ରୋଧଧାରୀ, କୂଳ ସ୍ତ୍ରୀ ହୋଇ ଯେବେ ହୋଇବ ଦୋଚାରୀ, ସଭାପଣ୍ଡା ହୋଇ କହେ ସଭା ମଧ୍ୟେ ମିଛ, ରାଜା ହୋଇ କରେ ଯେବେ ପ୍ରଜାଙ୍କୁ ଅରକ୍ଷ, ଶିଷ୍ୟ ହୋଇ ଯେବେ ଗୁରୁ ନିନ୍ଦେ ମତି ଭଳେ, ଏମାନେ ନର୍କେ ପଡ଼ନ୍ତି ଜାଣ ଅନ୍ତରାଳେ।" ସେହିପରି ଆଉ ଗୋଟାଏ ଜାଗାରେ ମଧ୍ୟ ସେଇ କହୁଛନ୍ତି, ହରିବଂଶ ପ୍ରଥମ ଖଣ୍ଡରେ, "ବିଶ୍ୱାସୀ ଲୋକ ଅନ୍ତରେ କରେ ଯେବେ ମାୟା, ପିତା ହୋଇ ପୁତ୍ରକୁ ନ କରେ ଯେବେ ଦୟା, ବୈଦ୍ୟ ହୋଇ ଔଷଧିରେ ଦେବ ଯେବେ ବିଷ, ଚାଷ କରନ୍ତେ କୃଷିରେ ନହେ ଯେବେ ଶସ୍ୟ, ରାଜା ହୋଇଣ ଦଣ୍ଡିବ ଯେବେ ନ ବିଚାରି, ଧର୍ମପତ୍ନୀ ହୋଇ ଯେବେ ହୋଇବ ଦୋଚାରୀ, ମନ୍ତ୍ରୀ ହୋଇ ନ କରଇ ଯେବେ ସଦଭାବ, ବୃହସ୍ପତି ବୋଇଲେ ଯେ ନାହିଁ ତାଙ୍କୁ ଠାବ। ତେଣୁ ହରିବଂଶ ଗ୍ରନ୍ଥରେ ଏଇ ପ୍ରକାର ଉକ୍ତି ବହୁ ସ୍ଥାନରେ ପ୍ରକାଶ ପାଇଛି। ଏଠାରେ ରାଜାର ଧର୍ମ, ପ୍ରଜାର ଧର୍ମ, ବୈଷ୍ଣବର ଧର୍ମ, କ୍ଷତ୍ରିୟର ଧର୍ମ, କୁଳସ୍ତ୍ରୀର ଧର୍ମ, ଗୁରୁଙ୍କର ଧର୍ମ, ଶିଷ୍ୟର ଧର୍ମ, ବୈଦ୍ୟର ଧର୍ମ ପ୍ରଭୃତି ବିଷୟରେ କବି ନୀତିବାଣୀ ସବୁ ପ୍ରକାଶ କରିଛନ୍ତି। କବିଙ୍କର ଦୃଷ୍ଟିରୁ ସମାଜର କୌଣସି ଶ୍ରେଣୀର ଲୋକର ଆଚରଣ ରୀତି ତା ମଧ୍ୟରେ ବାଦ ଯାଇନାହିଁ। କବିଙ୍କର ସଙ୍ଗୀତ ଶାସ୍ତ୍ରରେ ଯଥେଷ୍ଟ ପ୍ରବେଶ ଥିଲା ବୋଲି ମଧ୍ୟ କୁହାଯାଇପାରେ। ଯେପରି ରାଜସଭାରେ ଓ ଇନ୍ଦ୍ରଙ୍କ ସଭାରେ ଯେଉଁ ପ୍ରସଙ୍ଗ କ୍ରମରେ ନୃତ ଗୀତର ବର୍ଣ୍ଣନା ସେ ହରିବଂଶରେ ଦେଇଛନ୍ତି, ତହିଁରୁ କବିଙ୍କର ସଙ୍ଗୀତ ଶାସ୍ତ୍ରରେ ବ୍ୟୁତ୍ପତ୍ତି ଥିବା ଆଲୋଚକମାନେ ଅନୁମାନ କରିଛନ୍ତି। ଇନ୍ଦ୍ରଙ୍କର ସଭା ବର୍ଣ୍ଣନା ପ୍ରସଙ୍ଗରେ କବି ଉଲ୍ଲେଖ କରୁଛନ୍ତି, ତାଳ କଂସାଳ ଝଞ୍ଜାଳ ଅଳାବେଣୀ ବୀଣା, ଅପାଙ୍ଗ ଅଧା ମୃଦଙ୍ଗ ଯନ୍ତ୍ର ତନ୍ତ୍ରୀ ଜିଣା, ଚିତ୍ରସେନ ଗନ୍ଧର୍ବ ଯେ ତାଳ ଧରି ଗାଇ, ବିଶ୍ୱାବସୁ ଗନ୍ଧର୍ବ ଯେ ମୃଦଙ୍ଗ ଧରଇ, ତୁମ୍ବରୁ ଗନ୍ଧର୍ବ ଧରି ତୁମ୍ବରୁ ମର୍ଦ୍ଦଳ, ଅନଙ୍ଗ ସେନ ଗନ୍ଧର୍ବ କରେ କରତାଳ, ସୁରସେନ ଗନ୍ଧର୍ବ ଯେ କରେ ବେଣୁ ବାଦ୍ୟ, ଜୟସେନ ଗନ୍ଧର୍ବର ଅଣାବେଣୀ ବାଦ୍ୟ, ବିଦ୍ୟାଧରୀ ମାନେ ତାଙ୍କ ସଙ୍ଗତେ ଆବରି, ମଣ୍ଡଳୀ ହୋଇଅଛନ୍ତି ଗୀତକୁ ଉଙ୍କାରି, ସାରି ଗାମା ପାଧା ନିଶା ସପ୍ତସ୍ୱର ରାଗ, ଚଞ୍ଚୁପୁଟ ଚାଞ୍ଚୁପୁଟ ଭେଦ ମୁଦ୍ରା ସଙ୍ଗ, 36 ପଦ ଯେ ଭେଦ 64 ଗତି, 96 ଚକ୍ର ନୃତ୍ୟ 54 ମାତି, 74 ଚାହାଣୀ ଅଙ୍ଗ ଢାଳ 42, 98 ଅଙ୍ଗଭଙ୍ଗୀ ମୁଦ୍ରା 84, 32 କଳା ମୂରତି ଧାତୁ ଯେ 25, 96 ତତ୍ତ୍ୱଗତ ମୂର୍ଚ୍ଛା 21, 64 କାଛେଣୀ ତାଳ ବାଟ ଯେ 32, 64 ବସାଣ ଯେ ତାନ 82। ହରିବଂଶର ପ୍ରଥମ ଖଣ୍ଡରେ ନୃତ୍ୟ, ଗୀତ, ସ୍ୱର, ମୁଦ୍ରା ଏ ବାବଦରେ ଯେତେ ବିସ୍ତୃତ ତଥ୍ୟ ସେ ରଖିଛନ୍ତି, ଏଠୁ ଅନୁମାନ କରାଯାଇପାରିବ ସଙ୍ଗୀତ ଶାସ୍ତ୍ରରେ ମଧ୍ୟ ତାଙ୍କର ଗଭୀର ପ୍ରବେଶ ଥିଲା। ସେହିପରି ହରିବଂଶ ଗ୍ରନ୍ଥରେ ସ୍ତମ୍ଭନ, ମହନ, ବଶୀକରଣ ବିଷୟରେ ମଧ୍ୟ ବିଭିନ୍ନ ସ୍ଥାନରେ ସେ ବର୍ଣ୍ଣନା କରିଛନ୍ତି। ଅଦିତିଙ୍କର ଦୁଃଖ ଦୂର କରିବା ପାଇଁ ଶଙ୍କର ତାଙ୍କୁ ଖଣ୍ଡିଏ ମୂଳ ଦେଇ କହିଛନ୍ତି, ବଇଲେ ମୂଳ ଖଣ୍ଡି ଘେନ ତୁଗ ବାଳେ, ଗଚିନା ମିଶାଇ ଏହା ବାଟିବୁ ତୁ ଶିଳେ, ଖଣ୍ଡ ଲବଣୀ ମିଶାଇ ଘେନିବୁ କପାଳେ, ଚାହିଁବା ମାତ୍ରେ ତ ବଶ ହେବ ମୁନିବରେ, ଏଚିତା ଘେନିଗୋ ଚାହିଁ ମୁନିଙ୍କର ମୁଖ, ତତ୍କ୍ଷଣେ ଖଣ୍ଡିବୁ ତୋର ଅଭାଗିନୀ ଦୁଃଖ, ଔଷଧି ପ୍ରସାଦେ ତୋର କଷ୍ଟ ଯିବ କ୍ଷୟେ, ଏକାଙ୍ଗ ମୁନି ଭାରିଯା ହେବୁ ତୁଗ ମାଏ। ହରିବଂଶ ଦ୍ୱିତୀୟ ଖଣ୍ଡରେ ଏମିତି ସବୁ ସ୍ତମ୍ଭନ, ମହନ, ବଶୀକରଣର ପ୍ରୟୋଗ ବିଧି ବାବଦରେ ସୂଚନା ଦିଆଯାଇଛି। ସେହିପରି ଦେବକୀଙ୍କର ଗର୍ଭରେ ବଳରାମ ଥିବା ସମୟରେ ଦେବକୀ ଗର୍ଭଭାର ସହିବାକୁ ଅସମର୍ଥ ହେଲେ। ଯମୁନା କୂଳରେ ରୋହିଣୀଙ୍କ ସହିତ ତାଙ୍କର ସାକ୍ଷାତ ହେଲା। ରୋହିଣୀ ତାଙ୍କର ଦୁଃଖ କଥା ଶୁଣି ଗର୍ଭ ନଷ୍ଟ କରିବା ନିମନ୍ତେ ଔଷଧ ବତାଇ ଦେଇଥିଲେ। ସେ ଔଷଧରେ କୁହାହେଇଥିଲା, ରୋହିଣୀ ବୋଇଲେ ମାଗ ଅଛି ମୋର ବୁଦ୍ଧି, ଗର୍ଭୁପୁତ୍ର ନାଶ କରେ ଜାଣେ ମୌଷଧି, ନିଶ୍ଚୟ ଅଶ୍ରଦ୍ଧା ଯେବେ ହେଲା ସଂଗାତୁଣି, ମୂଳ ଖଣ୍ଡିଏ ମୁଁ ଖଡ଼ିଆଳେ ଏହି କ୍ଷଣି, ସେ ମୂଳ ଖଣ୍ଡି ମଥାରେ ଥିବୁ ତୁଗ ଖସି, ନବ ଦିନରେ ପଡ଼ିବ ଗର୍ଭୁପୁତ୍ର ଖସି। ହରିବଂଶର ଦ୍ୱିତୀୟ ଖଣ୍ଡରେ କବି ଏହା ଉଲ୍ଲେଖ କରିଛନ୍ତି। ସେହିପରି ଜ୍ୟୋତିଷ ଶାସ୍ତ୍ର ବିଷୟର ଅନେକ ତଥ୍ୟ ମଧ୍ୟ ହରିବଂଶରେ କବି ବିଶ୍ୱାସ ଉଲ୍ଲେଖ କରିଛନ୍ତି। ବଳରାମଙ୍କର ଜନ୍ମ ସମୟର ସୂଚନା ଦେଇ କବି ଲେଖିଛନ୍ତି, ଶ୍ରାବଣ ଶୁକ୍ଳ ପୂର୍ଣ୍ଣିମା ଦିନ ଶୁକ୍ରବାର, ଶ୍ରବଣ ନାମେ ନକ୍ଷତ୍ର ଭୋଗ ସେ ଦିନର, ନାଗ ନାମରେ କରଣ ସୌଭାଗ୍ୟ ଯୋଗ, ମକର ଚନ୍ଦ୍ର 60 ଦଣ୍ଡ ଜାଗ ଭୋଗ, ସିଂହ ସଂକରାନ୍ତି ଦିନ 25ର ଅନ୍ତେ, ବଳରାମ ଜନମିଲେ ଦିନମାନ ଗତେ, ପାଞ୍ଚଦଣ୍ଡ ଅନ୍ତେ ସିଂହ ଲଗ୍ନ ଉତୁପତି, ଚନ୍ଦ୍ର ବୁଧ ବୃହସ୍ପତି ଭୃଗୁ ଲଗ୍ନେ ସ୍ଥିତି, ପଞ୍ଚମ ଘରେ ରାହୁ ନବମେ ଶନୈଶ୍ଚର, ସପ୍ତମ ଘରେ ମଙ୍ଗଳ ଭୂମିର କୁମର, ଅଷ୍ଟମ ଘରେ ଆଦିତ୍ୟ ଷଷ୍ଠେ ଚନ୍ଦ୍ର ଅଛି, ସକଳ ଶୁଭ ବିଗୁଣ ନାହିଁ ତହିଁ କିଛି। କବିଙ୍କର ଧର୍ମ ବିଶ୍ୱାସ ଅନୁସାରେ ପାପପୂର୍ଣ୍ଣ ବିଚାର ଯଥେଷ୍ଟ ଭାବରେ ଥିଲା। କେଉଁ ପାପ ଲାଗି କେଉଁ ପ୍ରାୟଶ୍ଚିତ କରାଯିବାର କଥା, ତାହା ମଧ୍ୟ କବି ଅତ୍ୟନ୍ତ ପ୍ରାଞ୍ଜଳ ଭାବରେ ହରିବଂଶର ଦ୍ୱିତୀୟ ଖଣ୍ଡରେ ବର୍ଣ୍ଣନା କରିଛନ୍ତି। ଯେପରି, ଅନାଦି ବଇଲେ ଶିବ ବ୍ରହ୍ମ ହତ୍ୟା କଲେ, ସେ ପାପ ଛାଡ଼ଇ କୋଟି ଅଶ୍ୱମେଧ କଲେ। ପୁଣି କହୁଛନ୍ତି, ଅନାଦି ବଇଲେ ମିତ୍ର ଦ୍ରୋହକାରୀ ଜନ, ପାପକ୍ଷ ଯାଇ କଲେ ମକର ସ୍ନାନ। ପୁଣି, ଅନାଦି ବଇଲେ ଶିବ ମାତାଙ୍କୁ ହରିଲେ, ସେହି ପାପ ଯାଇ ବ୍ରହ୍ମ ଜ୍ଞାନକୁ ସାଧିଲେ। ସେଇ ଧର୍ମ ବିଶ୍ୱାସର ବଶବର୍ତ୍ତୀ ହେଇ କବି ଜଗତରେ ଅତିର ଅପକାରିତା ବିଷୟରେ ମଧ୍ୟ ଖୁବ୍ ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରିଛନ୍ତି। ସେ କହୁଛନ୍ତି, ଅତି ଲୋଭ ଅନାଚାର କରନ୍ତି ଯେ ପ୍ରାଣୀ, ସମୂଳେ ଯେ ନାଶ ଯାନ୍ତି ବୁଝ ପରିମାଣି, ଅତି ହିଁ କୁଟୁମ୍ବ ଯାର ଅତି ପୁତ୍ର ନାତି, ଅନେକ ଚିନ୍ତା ତାହାର ଜାଣ ସୁରପତି, ଅତି ହିଁ ପଢ଼ିଲେ ବିଦ୍ୟା ହୁଅନ୍ତି ନା ବାଇ, ଅତି ତପ କଲେ ପ୍ରାଣୀ ଅଳ୍ପେ ନାଶ ଯାଇ, ଅତି ହିଁ ଗୁଣ ଯହିଁରେ ତହିଁ ଥାଇ ଦୋଷ, ଅତି ହିଁ ନିୟମ କଲେ ବଂଶ ଯାଏ ନାଶ, ଅତି ହିଁ କୃପଣ କଲେ ନମିଳଇ ଗ୍ରାସ, ଅତି ଗୁରୁ ନିନ୍ଦା କଲେ ଭାଙ୍ଗି ଯାଇ ବାସ, ଅତି ଭାବ କଲେ ପୁଣି ପଛେ ଭାଙ୍ଗେ ଶ୍ରଦ୍ଧା, ଅତି ମାଗିଲେ ଲାଗଇ ଦରିଦ୍ରର ବାଧା, ଅତି ହିଁ ମୁହାସ କଲେ ପୌରୁଷ ନ ପାଇ, ଅତି ହିଁ ବଢ଼ିଲେ ଫଣି କ୍ଷୁଦ୍ର ଯେ ହୁଅଇ, ଅତି ହିଁ ଉତ୍କଟ ହେଲେ ଅଳପକ ଯିବ, ଅତି କଳହେ ଲକ୍ଷ୍ମୀ କହୁଁ କହୁଁ ଯିବ, ଅତି କର୍ମ କଲେ ତାକୁ ନ ସହଇ ଧର୍ମ, ଅତି ହିଁ ପାପରୁ ନାଶ ଯାଇ ସର୍ବକର୍ମ। ହରିବଂଶର ଦ୍ୱିତୀୟ ଖଣ୍ଡରେ କବି ଏହାର ବର୍ଣ୍ଣନା କରିଛନ୍ତି। ସେହିପରି ଅଦିତି ଯେତେବେଳେ ଶିବଙ୍କୁ ତପସ୍ୟା କରୁଥିଲେ, ସେତେବେଳେ ଶିବ ତାଙ୍କ ସମ୍ମୁଖରେ ଆବିର୍ଭୂତ ହେଇ ବିବାହିତା ନାରୀର ଧର୍ମ ବିଷୟରେ ତାଙ୍କୁ ଯେଉଁ ଉପଦେଶ ଦେଉଥିଲେ, ତାହାରେ ମାନେ ତହିଁ ମଧ୍ୟରେ ପତି ହିଁ ପତ୍ନୀର ଧର୍ମ ବା ସର୍ବପ୍ରଧାନ ଦେବତା ବୋଲି ସେ କହୁଛନ୍ତି। ପତି ଥାଉ ଥାଉ ନାରୀ ଅନ୍ୟ କୌଣସି ଦେବତାଙ୍କ ନିକଟରେ ତପସ୍ୟା ଚରଣ କରିବା ଉଚିତ ନୁହେଁ। କବିଙ୍କର ଭାଷାରେ, ପତି ତୋହର କଶ୍ୟପ ଅଟେ ମହାତେଜା, ପତି ଜୀବିତ ଥାଉ ତୁ ଆନେ କରୁ ପୂଜା, ଏକଥା ତ ନ ଯୋଗାଇ ଯାଅ ନିଜ ପୁରେ, ସ୍ୱାମୀର ପାଦ ସେବା ତୁ କର ନିରନ୍ତରେ, ବ୍ରାହ୍ମଣ ଶାସନ କିବା ଆନେ ଦାନ ଦେବା, ଏ ବିଚାର ନ କରି ତୁ ପୂଜୁ ଆନ ଦେବା, ବିଦ୍ୟାବନ୍ତ ଥାଉ କି ଗୋ ଆନେ ମାନ୍ୟ କରି, ମାତା ଥାଉ ମାଉସୀକୁ ପୁତ୍ର କି ଆଦରି, ପୃଥ୍ୱୀ ଆଉ ସମୁଦ୍ରରେ ବରସେ କି ପାଣି, ଭୋଜନ ଛାଡ଼ି କେହି କି ପିଏ ପଣା ପାଣି, ଧନବନ୍ତ ଲୋକକୁ କି ଯାଚି ଦେଇ ଅନ୍ନ, ଭାଗବତ ଛାଡ଼ି ଶୁଣେ ଆନ କେଆନ ପୁରାଣ, ଆପେ ଦୁଃଖୀ କୁଟୁମ୍ବେ କି ଆଶା ରଖିଥାଇ, ଶଙ୍କର ବୋଲନ୍ତି ଏଥେ କିଛି ପୁଣ୍ୟ ନାହିଁ। ଭଗବତ ପ୍ରେମୀ କବି ଗୌଡ଼ୀୟ ବୈଷ୍ଣବ ଧର୍ମର ପରମ୍ପରାରେ ବିଶ୍ୱାସୀ ହୋଇଥିଲେ। ହରିବଂଶର କଳେବର ମଧ୍ୟରେ ଅନେକ ସ୍ଥାନରେ କୃଚ୍ଛ୍ର ସାଧନାର ସୂଚନା ପ୍ରଦାନ କରିଛନ୍ତି। କୁନ୍ତଳା ଗର୍ଭରୁ ଜନ୍ମଗ୍ରହଣ କରିଥିବା ଚଣ୍ଡାଳର ପୁତ୍ରକୁ ଗ୍ରାମବାସୀମାନେ ଯେତେବେଳେ ତିରସ୍କାର କରି ଗ୍ରାମରୁ ବିତାଡ଼ିତ କରିଦେଲେ, ସେତେବେଳେ ସେ ଆସି କଠୋର ତପସ୍ୟାରେ ମଗ୍ନ ହେଲା। କବିଙ୍କ ଲେଖନୀରେ ଏଇ ତପସ୍ୟାର ଚିତ୍ର ଖୁବ୍ ବାସ୍ତବଧର୍ମୀ ଓ ଜୀବନ୍ତ। ସେହିପରି ଗୌଡ଼ୀୟ ବୈଷ୍ଣବ ଧର୍ମର ଶୁଦ୍ଧା ଭକ୍ତି ବିଶ୍ୱାସୀ ମଧ୍ୟ କଥା କବି ଉଲ୍ଲେଖ କରିଛନ୍ତି ଏବଂ ଯାହାଙ୍କର ବର୍ଣ୍ଣନାରେ ଶ୍ରୀକୃଷ୍ଣଙ୍କ ମୁଖରେ ନାରୀ ଜାତିର ବୈଶିଷ୍ଟ୍ୟ କଥା ମଧ୍ୟ ସେ ଲେଖିଛନ୍ତି। ଯେମିତି ସେ କହୁଛନ୍ତି, "ବଇଲେ ସ୍ତ୍ରୀଙ୍କର ଅଟେ କେଡ଼େ ବୁଦ୍ଧି, ପ୍ରମଦା ନାମ ତେଣୁଟି ଜଗତେ ପ୍ରସିଦ୍ଧି। ସ୍ତ୍ରୀଙ୍କର ମାୟା ଆନେ ନୁହଇ ତ ଜାଣି, ବ୍ରହ୍ମା ଭଳି ଲୋକ ଯାକୁ ନ ପାରିଲା ଜିଣି। ସ୍ତ୍ରୀ ଯୋଗେ ଏ ସଂସାର ହଏ ଆତ ଜାତ, ସ୍ତ୍ରୀ ବଡ଼ ବୁଦ୍ଧିମତୀ ଜଗତେ ବିଖ୍ୟାତ। ଦେବତା ହଇଲେ ମଧ୍ୟ ସ୍ତ୍ରୀଠାରେ ବଶ, ସ୍ତ୍ରୀଙ୍କୁ ଦାଢ଼ୁ ଉବୁରି ଜୀବ କେ ମନୁଷ୍ୟ। ସ୍ତ୍ରୀ ଗୃହ ଲକ୍ଷ୍ମୀ ବୋଲି ବୋଲନ୍ତି ସଂସାରେ, ସ୍ତ୍ରୀ ଲାଗି ଜନମିଲି ଆସି ମୁଁ ମର୍ତ୍ତରେ।" ହରିବଂଶ ଦ୍ୱିତୀୟ ଖଣ୍ଡରେ। ପୁଣି ଭାଗବତର ପଦ ଅନୁସାରେ ମଧ୍ୟ, "ଷୋଳ ସହସ୍ର ଗୋପନାରୀ ମତେ ବରିଲେ ତପ କରି, ମୁଁ ତାଙ୍କ ପୁରାଇବି ଆସ, ସେ ମୋର ଭକତ ବିଶ୍ୱାସ।" ତେବେ ଏହା ହିଁ ଗୋପୀମାନଙ୍କର ସର୍ବଶ୍ରେଷ୍ଠ ପରିଚୟ। ମର୍ତ୍ତ୍ୟରେ ଅପ୍ରାକୃତ ପ୍ରେମ ମୁଖ୍ୟତଃ ସେଇ ଲୀଳା ସମ୍ପାଦନ କରିବା ନିମନ୍ତେ ଶ୍ରୀକୃଷ୍ଣଙ୍କର ଆବିର୍ଭାବ ଗୌଡ଼ୀୟ ବୈଷ୍ଣବଙ୍କର ଚକ୍ଷୁରେ ସବୁଠାରୁ ବଡ଼ କଥା ଥିଲା। ଗୋପୀମାନେ ଶ୍ରୀକୃଷ୍ଣଙ୍କର ପ୍ରୀତିଲାଭ କରିବା ନିମନ୍ତେ ଯେପରି ଭାବରେ ବ୍ୟାକୁଳ ଭାବ ପ୍ରକାଶ କରିଛନ୍ତି, ତାହା ବୈଷ୍ଣବ କବିଙ୍କର ଲେଖନୀରେ ଅନନ୍ୟ ସାଧାରଣ ଭାବରେ ଚିତ୍ରିତ ହେଇଛି। ଶ୍ରୀକୃଷ୍ଣଙ୍କର ଦୋଳଯାତ୍ରା ଦେଖିବା ଉଦ୍ଦେଶ୍ୟରେ ଗୋପୀମାନେ ଯେତେବେଳେ ବ୍ୟଗ୍ର ବ୍ୟାକୁଳ ଚିତ୍ତରେ ଧାଇଁଛନ୍ତି, ସେତେବେଳେ ମଧ୍ୟ ତାର ବର୍ଣ୍ଣନା କବି ଏମିତି ଦେଇଛନ୍ତି, "ଧାମନ୍ତି ଯେ ନାରୀମାନେ ଲଜ୍ଜା ପରିହରି, ସ୍ୱାମୀ ଦିଅର କଥାକୁ ଅଖତାର କରି। କେଉଁ ନାରୀ ବସି ଗୃହେ ଭାତ ରାନ୍ଧୁଥିଲା, ଦୋଳଯାତ୍ରା କଥା ଯହିଁ କର୍ଣ୍ଣରେ ଶୁଣିଲା। ରନ୍ଧାବଢ଼ା ଛାଡ଼ି କାହା କଥାକୁ ନ ମାନି, କେଶବାସ ଅସମ୍ଭାଳେ ଧାମଇ ଯେ ପୁଣି। କେଉଁ ରାମା ଭାଣ୍ଡେ ଦହି ଖୁଆକୁ ପକାଇ, ତର ତର ଧାମଇ ଯେ ଅସମ୍ଭାଳ ହୋଇ। କେଉଁ ନାରୀ ଗେରସ୍ତକୁ ଦେଉଥିଲା ଭାତ, ତିଅଣ ନ ଦେଇ ଧାଏଁ ହଇଣ ଉସତ। କେଉଁ ନାରୀ ଦର୍ପଣରେ ମୁଖ ଦେଖୁଥିଲା, ଦର୍ପଣ ମୁଖୀ ଦର୍ପଣ ଘେନି ପଳାଇଲା। କେଉଁ ନାରୀ କଙ୍କତିକା ଧରି ପ୍ରମୋଦରେ, କେଶ କୁଣ୍ଡାଉ କୁଣ୍ଡାଉ ଧାମଇ ବେଗରେ।" ତେବେ ଆମେ କହିପାରିବା, ଏଇ ହରିବଂଶ ଗ୍ରନ୍ଥରେ ଶ୍ରୀକୃଷ୍ଣଙ୍କର ପରକ୍ରିୟା, ସରି, ପରକୀୟା ପ୍ରୀତିର ବର୍ଣ୍ଣନା କବିଙ୍କ ଲେଖନୀରେ ମଧ୍ୟ ବିସ୍ତୃତ ଭାବରେ ରୂପ ଗ୍ରହଣ କରିଛି। ଯେମିତି କବି କହୁଛନ୍ତି, "ଫିଟାଅ କବାଟ ମୋର ବ୍ୟାକୁଳ ପରାଣ, କ୍ରୋଧ ଭରେ ରାଧିକା ଯେ ବୋଲଇ ଏସନ। କବାଟ ଠୁକର କିଏ ତାର ଭୟ ନାହିଁ, ଶ୍ରୀକୃଷ୍ଣ ବୋଲନ୍ତି ଆମ୍ଭେ ଅଟୁ ଗୋ ମାଧୋଇ। ରାଧା ବୋଲନ୍ତି ମାଧବ ଅଟଇ ବସନ୍ତ, ଆମ୍ଭ ନାମ ଚକ୍ରଧର ବୋଇଲେ ଅନନ୍ତ। ରାଧିକା ବୋଇଲେ ଚକ୍ରୀ କୁରାଳ କି ତୁହି, କୃଷ୍ଣ ବୋଇଲେ ଧରଣୀ ଧର ଅଟେ ମୁହିଁ। ରାଧା ବୋଇଲେ ବାସୁକି ଅଟ ତେବେ ତୁମ୍ଭେ, ଶ୍ରୀକୃଷ୍ଣ ଶୁଣି ବୋଇଲେ ହରି ଅଟୁ ଆମ୍ଭେ। ରାଧିକା ବୋଇଲେ ହରି ମର୍କଟର ନାମ, ଶ୍ରୀକୃଷ୍ଣ ବୋଇଲେ ଆମ୍ଭେ ଫଣୀନ୍ଦ୍ର ଆସନ। ରାଧିକା ବୋଇଲେ ତେବେ ଗରୁଡ଼ କି ତୁମ୍ଭେ, ଶ୍ରୀକୃଷ୍ଣ ବୋଇଲେ ତାର ପ୍ରଭୁ ଅଟୁ ଆମ୍ଭେ। ବୃନ୍ଦାବନ ଚନ୍ଦ୍ର ଆମ୍ଭ ନାମ ବନମାଳୀ, ନ ଜାଣୁ କି ରାଧା ପାଦେ ମର୍ଦ୍ଦିଥିଲୁ ବାଳି।" ହରିବଂଶର ତୃତୀୟ ଖଣ୍ଡରେ ଏଇ କଥା କବି ବର୍ଣ୍ଣନା କରୁଛନ୍ତି, ଯେଉଁଠି ଦିନେ ରାତ୍ରି ସମୟରେ ଶ୍ରୀକୃଷ୍ଣ ଶ୍ରୀରାଧାଙ୍କର ମାନଭଞ୍ଜନ ନିମନ୍ତେ ତାଙ୍କ ପୁରରେ ପ୍ରବେଶ କରି ଦ୍ୱାର ଖୋଲିବା ନିମନ୍ତେ। ଯେଉଁ ବ୍ୟାକୁଳ ଚିତ୍ତରେ ରାଧାଙ୍କୁ ଅନୁରୋଧ କରିଛନ୍ତି, ତାର ଅତି ଚାତୁର୍ଯ୍ୟପୂର୍ଣ୍ଣ ବର୍ଣ୍ଣନା ଏହା ମାଧ୍ୟମରେ କବି ବର୍ଣ୍ଣନା କରିଛନ୍ତି। ତେବେ ମୋଟ ଉପରେ କବି ଏଇ ହରିବଂଶ ମଧ୍ୟରେ ବିଭିନ୍ନ ଯୁଦ୍ଧ ବିଦ୍ୟା, ନୃତ୍ୟ ଗୀତ, ରୀତିନୀତି, ପ୍ରଥା ପରମ୍ପରା, ଶିକ୍ଷା, ସମାଜ ସଂସ୍କୃତି, ଚାଲିଚଳଣି, ବିବାହ ଉତ୍ସବ ଏସବୁ ବର୍ଣ୍ଣନା ସହିତ କବିଙ୍କର ସ୍ୱଦେଶ ପ୍ରିୟତାର ପରିଚୟ ମଧ୍ୟ ଶଂସିତ ଗ୍ରନ୍ଥରେ ଦେଖିବାକୁ ମିଳେ। ଯେପରି ଗଫପୁରର ବର୍ଣ୍ଣନା ଦେବା ଅବସରରେ ସେ ଉତ୍କଳକୁ ଆଖି ଆଗରେ ରଖି ଯେମିତି ତାହା ସେ ଉଲ୍ଲେଖ କରିଛନ୍ତି। କଂସର ଧନୁ ଉତ୍ସବକୁ ନିମନ୍ତ୍ରିତ ଅନ୍ୟାନ୍ୟ ରାଜାଙ୍କ ସହିତ ଅଛନ୍ତି କଳିଙ୍ଗ ଓ ଉଡ୍ର ରାଜ୍ୟର ରାଜା। ପ୍ରସଙ୍ଗ କ୍ରମରେ ପୁରୁଷୋତ୍ତମ କ୍ଷେତ୍ରରେ କୈଲି ବୈକୁଣ୍ଠ, କୋଣାର୍କ କ୍ଷେତ୍ର, ଚନ୍ଦ୍ରଭାଗା, ଏକାମ୍ର କାନନ, ଲିଙ୍ଗରାଜ, ଅନନ୍ତ ବାସୁଦେବ, ବିନ୍ଦୁସାଗର, ବିରଜା ଦେବୀ, ଦଶାଶ୍ୱମେଧ ଘାଟ ଇତ୍ୟାଦି ଓଡ଼ିଶାର ପ୍ରସିଦ୍ଧ ସ୍ଥାନମାନଙ୍କର ବର୍ଣ୍ଣନା ଗ୍ରନ୍ଥରେ ପ୍ରଦତ୍ତ ହେଇଛି ଏବଂ ଏହା ମଧ୍ୟରେ ଆମେ ତାଙ୍କର ଉତ୍କଳ ପ୍ରୀତି ବା ସ୍ୱଦେଶ ପ୍ରେମର ପ୍ରତିଫଳନ ମଧ୍ୟ ଦେଖିବାକୁ ପାଇବା। କବିଙ୍କର ବର୍ଣ୍ଣନା ଚାତୁରୀ ମଧ୍ୟ ଅନନ୍ୟ ସାଧାରଣ। ବିଷୟବସ୍ତୁ ପରିବେଷଣରେ ଏକ ନାଟକୀୟ ରୀତି ଓ ସଂଳାପମୟ ଚାତୁର୍ଯ୍ୟ ହରିବଂଶକୁ ଗ୍ରନ୍ଥକୁ ଏକ କାବ୍ୟିକ ସୌନ୍ଦର୍ଯ୍ୟ ପ୍ରଦାନ କରେ। ଅସାଧାରଣ କବି ପ୍ରତିଭାର ଅଧିକାରୀ କବି ଅଚ୍ୟୁତାନନ୍ଦ ଆଲୋଚ୍ୟ ଗ୍ରନ୍ଥରେ ବହୁ ସ୍ଥାନରେ ଅତି ସୁନ୍ଦର ଉପମା, ରୂପକ ଓ ଉତ୍ପ୍ରେକ୍ଷା ଅଳଙ୍କାରର ପ୍ରୟୋଗ କରିଛନ୍ତି। ତେବେ ମୋଟାମୋଟି ଭାବରେ ଏହି ଗ୍ରନ୍ଥଟି ସଂସ୍କୃତ ହରିବଂଶର ଅନୁବାଦ ନୁହେଁ ବା ମୂଳ ଚରିତର ଅନୁସରଣରେ ଲିଖିତ ମଧ୍ୟ ନୁହେଁ। କେତେକ ସ୍ଥଳରେ ମୂଳ ଚରିତ୍ରକୁ ତ୍ୟାଗ କରାଯାଇ ନୂତନ ଚରିତର ସଂଯୋଜନା କରାଯାଇଛି କିମ୍ବା ମୂଳ ଚରିତ ସଂକ୍ଷିପ୍ତ ଆକାରରେ ପ୍ରକାଶିତ ହେଇଛି। କେତେକ ସ୍ଥଳରେ ଅନ୍ୟାନ୍ୟ ପୁରାଣମାନଙ୍କରୁ ସାର ସଂଗ୍ରହ ପୂର୍ବକ ଏଥିରେ ସନ୍ନିବେଶିତ କରାଯାଇଛି। ଫଳରେ କବିଙ୍କର ମୌଳିକତା ଓ ସ୍ୱକୀୟତା ସ୍ୱତନ୍ତ୍ର ଭାବରେ ତାର ପତ୍ରେ ପତ୍ରେ ବା ଛତ୍ରେ ଛତ୍ରେ ମଧ୍ୟ ପରିଲକ୍ଷିତ ହୁଏ। ଗ୍ରନ୍ଥଟି ରଚିତ ହେଇଛି ଦାଣ୍ଡି ବୃତ୍ତରେ ସରଳ ସର୍ବଜନ ବଧ୍ୟ ଭାଷାରେ ହେଇଥିବାରୁ ଏହାର ଲୋକପ୍ରିୟତା ବାବଦରେ କୌଣସି ବିବାଦ ଉଠିବାର ପ୍ରସଙ୍ଗ ହିଁ ନାହିଁ। ଏହା ସରଳ ପ୍ରାଣ ହିନ୍ଦୁମାନଙ୍କର ଏକ ପବିତ୍ର ଗ୍ରନ୍ଥ। ଏହାକୁ ଶୁଣିଲେ ବା ଶୁଣାଇଲେ ଅପୁତ୍ରକ ପୁତ୍ର ସନ୍ତାନ ଲାଭ କରିବାର ବିଶ୍ୱାସ ଅଦ୍ୟାବଧି ଓଡ଼ିଆ ସମାଜରେ ପ୍ରଚଳିତ ଅଛି। ତେଣୁ ଅଚ୍ୟୁତାନନ୍ଦଙ୍କର ଏହି ହରିବଂଶ ନିଃସନ୍ଦେହ ଭାବରେ ଓଡ଼ିଆ ସାହିତ୍ୟରେ, ଓଡ଼ିଆ ପୁରାଣ ସାହିତ୍ୟରେ ଏକ ଅମୂଲ୍ୟ ଗ୍ରନ୍ଥ। ବିଶେଷ ଭାବରେ ଏବେ ମଧ୍ୟ ବିଜ୍ଞାନ ଯୁଗରେ ଓଡ଼ିଶାରେ ହରିଜନ୍ମ ଦିନ ହରିବଂଶ ପଠିତ ହୋଇ ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବ ପାଳନ କରାଯାଏ। ହରିବଂଶ ଓଡ଼ିଶାର ଅଗଣିତ ରସ ପିପାସୁ ଧାର୍ମିକ ଜନସାଧାରଣଙ୍କର ଏକ ଅମୂଲ୍ୟ ଧର୍ମଗ୍ରନ୍ଥ ଭାବରେ ପରିଗଣିତ। ଆଜି ଏତିକି ଥାଉ। ପରବର୍ତ୍ତୀ ସମୟରେ ତାଙ୍କର ଶୂନ୍ୟ ସଂହିତା ଓ ଅନ୍ୟାନ୍ୟ ଗ୍ରନ୍ଥ ସମ୍ପର୍କରେ ଆଲୋଚନା କରିବା। କମେଣ୍ଟରେ ଯାହା ଚାହିଁବେ ଲେଖିପାରିବେ। ନମସ୍ତେ, ଧନ୍ୟବାଦ।